आदिवासी संग्रहालय। ଏହି ସଂଗ୍ରହାଳୟ କୋରାପୁଟ ସହରରେ ଅବସ୍ଥିତ ସାବର ଶ୍ରୀକ୍ଷେତ୍ର କିମ୍ବା ଜଗନ୍ନାଥ ମନ୍ଦିରର ପାର୍ଶ୍ୱରେ ଅବସ୍ଥିତ। ଆଦିବାସୀ ସଂଗ୍ରହାଳୟ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବସବାସ କରୁଥିବା ବହୁ ଆଦିବାସୀ ଜନଜାତିଙ୍କ ସାଂସ୍କୃତିକ ବିରାସତର ସଂରକ୍ଷଣ କରିବା ପାଇଁ ସ୍ଥାପିତ କରାଯାଇଥିଲା। ଏହି ସଂଗ୍ରହାଳୟ ସେହି ବିଭିନ୍ନ ଜନଜାତିମାନଙ୍କର ଜୀବନ ଏବଂ ସାଂସ୍କୃତିକ ବିଷୟରେ ସୂଚନା ଦିଏ। ସଂଗ୍ରହାଳୟର ପ୍ରଦର୍ଶନୀରେ ପଥରରେ ନିର୍ମାଣ ହୋଇଥିବା ବହୁ ପୁରାତନ ମୂର୍ତ୍ତି, ହତିଆର, ଉପକରଣ, କପଡ଼ା, ଗହଣା ପରି ବିଭିନ୍ନ ଜିନିଷ ସଂରକ୍ଷଣ କରି ରଖାଯାଇଛି, ଯାହାକି କୋରାପୁଟର ସମୃଦ୍ଧିରେ ଆଦିବାସୀ ସଂସ୍କୃତିକୁ ଦର୍ଶାଇଥାଏ। ଏହି ସଂଗ୍ରହାଳୟକୁ ଆପଣମାନେ ଆସିଲେ ଆଦିବାସୀମାନଙ୍କ ଜୀବନଶୈଳୀ ଏବଂ ଜନଜାତିମାନଙ୍କର କଳା ବିଷୟରେ ବହୁତ କିଛି ଶିଖିବାକୁ ପାଇବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆହୁରି ଯଦି ଆପଣମାନେ ପର୍ଯ୍ୟଟନସ୍ଥଳୀ ବିଷୟରେ ଜାଣିବାକୁ ଇଚ୍ଛୁକ ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।